ଏହି ଉକ୍ତି ଜୀବନର ଦୁଇଟି ଗୁରୁତ୍ୱପୂର୍ଣ୍ଣ ଦିଗକୁ ଆଲୋକିତ କରେ। ଯେଉଁଠାରେ ସୂର୍ଯ୍ୟ କିରଣ ଥାଏ ସେଠାରେ ଆଲୋକ ଥାଏ ଏବଂ ଯେଉଁଠାରେ ପ୍ରେମ ଏବଂ ନିଜରତାର ଭାଷା ଥାଏ ସେଠାରେ ପରିବାର ଥାଏ। ଏହା ଏକ ପ୍ରେରଣାଦାୟକ ଏବଂ ସକାରାତ୍ମକ ଚିନ୍ତାଧାରା ଯାହା ଆଲୋକର ଉତ୍ସ ଏବଂ ପରିବାରର ଆଧାର ଭାବରେ ପ୍ରେମର ଗୁରୁତ୍ୱକୁ ଦର୍ଶାଏ। ସୂର୍ଯ୍ୟ କିରଣ ଏବଂ ଆଲୋକ। ସୂର୍ଯ୍ୟ କିରଣ ନିଜ ଭିତରେ ଆଲୋକର ଏକ ଉତ୍ସ ଯାହା ଅନ୍ଧକାରକୁ ଦୂର କରେ ଏବଂ ଜୀବନକୁ ଆଲୋକିତ କରେ। ସୂର୍ଯ୍ୟ କିରଣର ସଂସ୍ପର୍ଶ ମସ୍ତିଷ୍କରେ ସେରୋଟୋନିନ୍ ନାମକ ଏକ ହରମୋନର କ୍ଷରଣକୁ ବୃଦ୍ଧି କରେ ଯାହା ମନୋଭାବକୁ ଉନ୍ନତ କରିବାରେ ଏବଂ ଶାନ୍ତି ପ୍ରଦାନ କରିବାରେ ସାହାଯ୍ୟ କରେ। ସୂର୍ଯ୍ୟ କିରଣ ହେଉଛି ଭିଟାମିନ୍ ଡିର ସର୍ବୋତ୍ତମ ଉତ୍ସ ଯାହା ଶରୀର ପାଇଁ ଅତ୍ୟନ୍ତ ଆବଶ୍ୟକ। ପ୍ରେମ ଏବଂ ପରିବାରର ଭାଷା। ପରିବାର ହେଉଛି ସେହି ସ୍ଥାନ ଯେଉଁଠାରେ ପ୍ରେମ ଏବଂ ନିଜରତାର ଭାବନା ପ୍ରକାଶିତ ହୁଏ। ଏକ ପ୍ରେମମୟ ପରିବେଶ ଏକ ଘରକୁ ଏକ ପ୍ରକୃତ ପରିବାର କରିଥାଏ। ଏହା ଏକ ସକାରାତ୍ମକ ଚିନ୍ତାଧାରା ଯେ ଯେଉଁଠାରେ ପ୍ରେମର ଭାଷା ଥାଏ ସେଠାରେ ଏକ ପ୍ରକୃତ ପରିବାର ଥାଏ। ଏହି ବକ୍ତବ୍ୟ ଆମକୁ ମନେ ପକାଇ ଦିଏ ଯେ ଜୀବନରେ ଆଲୋକ ଏବଂ ପ୍ରେମ ଉଭୟ ଅତ୍ୟାବଶ୍ୟକ ଏବଂ ଏହା ହିଁ ଆମକୁ ପୂର୍ଣ୍ଣତା ଏବଂ ସନ୍ତୋଷ ପ୍ରଦାନ କରେ।